ଜୟ ଜଗନ୍ନାଥ। ପିଲାମାନେ ଆଜି ଆମେ ସମାଜ ଦେଇଥାଉ ଗୋଟେ ସାହିତ୍ୟ ଅବଜେକ୍ଟିଭ ସେଇଟା ଆଲୋଚନା କରିବା ହେଲା। ସମାଜ ପେପର ଯେଉଁ ଦେଇଛି ଅବଜେକ୍ଟିଭ ସେଇଟା ଆଲୋଚନା ହେବ। ପ୍ରଥମ ପ୍ରଶ୍ନ 1 ନମ୍ବର। ଲକ୍ଷ୍ମୀକାନ୍ତଙ୍କ ପିତା ପ୍ରଥମେ ଓକିଲାତି କାର୍ଯ୍ୟ କେଉଁଠାରେ ଆରମ୍ଭ କରିଥିଲେ? ପ୍ରଥମେ କରିଥିଲେ କୋଉଠି ପିଲେ? ପ୍ରଥମେ ବାଲେଶ୍ୱରରେ ମନଗୀତା, ତାପରେ ଆସିଲେ ଭଦ୍ରକକୁ। ନିଜର ସମ୍ପତ୍ତି ବାଡ଼ି ଭଦ୍ରକ ତାଳପଦା ଗ୍ରାମ ତାଙ୍କର। ସମ୍ପତ୍ତି ବାଡ଼ିର ବୁଝାଚାହା କରିବାକୁ ଭଦ୍ରକ ଆସିଲେ। ଭଦ୍ରକରେ କୋର୍ଟ ଖୋଲିଲା। ଭଦ୍ରକ କୋର୍ଟ ଖୋଲି ନଥିଲା, ଭଦ୍ରକରେ କୋର୍ଟ ଖୋଲିଲା, ଓକିଲାତି କଲେ ହେଲା। ଆଉ ଯେତେବେଳେ ଜନ୍ମ ହେଇଥିଲେ ସେ କୋଉଠି ଥିଲେ? କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ ହେଲା, ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ମନଗୀତା। 2 ନମ୍ବର। ବାଗ୍ମୀ ବିଶ୍ୱନାଥଙ୍କର କେଉଁ ପତ୍ରିକା ସମ୍ପାଦକ ଥିଲେ? ଉତ୍କଳ ସାହିତ୍ୟ, ଅପସନ ଖ। 3 ନମ୍ବର। ଧରଣୀ ଶସ୍ୟ ଶ୍ୟାମଳ ହେବାର କାହାର ଶ୍ରମ ନିହିତ? ନା ଶ୍ରମଜୀବୀ ମାନଙ୍କର ଶ୍ରମ ନିହିତ। ଶ୍ରମଜୀବୀ ମାନଙ୍କର ଶ୍ରମ ଦ୍ୱାରା ଧରଣୀ ଶସ୍ୟ ଶ୍ୟାମଳ ହେଉଛି। ଅପସନ କ। କିଏ ଶଶିକଳା ପରି ଦିନାକ୍ଷଣ ହୋଇଗଲେ? ମନେ ରଖ, ରାଧା। କେତେବେଳେ? ଯେତେବେଳେ ଗୋପପୁରରୁ କୃଷ୍ଣ ମଥୁରାକୁ ଆସିଲେ। କେତେ ଦିନ କଣ୍ଟ କରିଥିଲେ? 3 ଦିନ ପାଇଁ କଣ୍ଟ କରି ଆସିଥିଲେ, କିନ୍ତୁ ସବୁଦିନ ପାଇଁ ମଥୁରାରେ ରହିଗଲେ ହେଲା। ତେଣୁ ଶଶିକଳା ପରି ଦିନାକ୍ଷଣା ହେଇଗଲେ କି ସେ? ରାଧା। 5 ନମ୍ବର। ଗ୍ରୀଷ୍ମ ସଭ୍ୟତାର ଆଦର୍ଶ କଣ ଥିଲା? ଗ୍ରୀଷ୍ମ ସଭ୍ୟତାର ଆଦର୍ଶ ଥିଲା ଭୋଗ। 6 ନମ୍ବର। ଗଣିତ ଶାସ୍ତ୍ର ବିଜ୍ଞାନର କେଉଁ ବିଭାଗ? ଗଣିତ ଶାସ୍ତ୍ର ହଉଛି ବିଜ୍ଞାନର ଜଡ଼ ବିଜ୍ଞାନ। ଜଡ଼ ବିଜ୍ଞାନ, ଅପସନ ଗ। ଗାନ୍ଧୀଜୀଙ୍କ ମତରେ କେନ୍ଦ୍ର ଭାଷା କଣ ହେବା ଦରକାର? ଗାନ୍ଧୀଜୀ କହୁଥିଲେ କେନ୍ଦ୍ର ଭାଷା ହିନ୍ଦୀ ହେବା ଦରକାର। ଅପସନ ଘ। 8 ନମ୍ବର। କେଉଁ ଭାଷା ଶାସନର ମାଧ୍ୟମ ହୋଇ ରହିଲେ ଆଞ୍ଚଳିକ ଭାଷା ଗୁଡ଼ିକର ଗୁରୁତ୍ୱ ରହିବନି? ଇଂରାଜୀ ଭାଷା। ଇଂରାଜୀ ଭାଷା ଯଦି ଶାସନର ମାଧ୍ୟମ ହବ ତାହେଲେ ଆଉ ଆଞ୍ଚଳିକ ଭାଷାର ଗୁରୁତ୍ୱ ରହିବ ନାହିଁ। ଇଂରାଜୀ ଭାଷା। କିଏ ଏକାଧିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇଥିଲେ? 9 ନମ୍ବର। ସୁଖଦେବ। ସୁଖଦେବ ଏକାଧିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇଥିଲେ ସୁଖଦେବ। 10। ଭାରତୀୟ ଦର୍ଶନର ମୂଳ ମନ୍ତ୍ର କଣ? ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଅପସନ ଘ। ତାପରେ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ମନେ ରଖ, ପଢିବ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେଲା ବିବେକୀ। ଅପସନ ଘ। ତାପରେ 12 ନମ୍ବର ହେଲା। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରେବତୀ କିଏ ଲେଖିଥିଲେ? ଫକୀର ମୋହନ। ମନେ ରଖ, ଓଡ଼ିଆ ସାହିତ୍ୟ ପ୍ରଥମ ହେଲା ରେବତୀ, ଲେଖିଥିଲେ ଫକୀର ମୋହନ। ତାପରେ ଦେଖ, ଆମର ସମୁଦ୍ର ତଟରେ କେଉଁ ବୃକ୍ଷ ମାନେ ଉତ୍କଳ ମାତାକୁ ସୁଶୋଭିତ କରିଛନ୍ତି? ବାରମ୍ବାର ବୁଝେଇ ଦେଇଛି ତମକୁ ଏ କଥା। କିଏ ମାନେ କରିଛନ୍ତି? କେଉଁମାନେ ସମୁଦ୍ରକୁ? ସମୁଦ୍ର ତଟରେ କେଉଁ ବୃକ୍ଷ ମାନେ? କଣ? ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା। ତାଳ ତମାଳ ସୁଶୋଭିତ ତୀରା। ତୀରରେ କୋଉ ତାଳ ତମାଳ ସୁଶୋଭିତ ହଉଛନ୍ତି? କ୍ଲିୟର? ତାପରେ ଦେଖ, ଏଠି ହବ ତାଳ ତମାଳ। 14। ଉତ୍କଳ ମାତାଳ ପାଦେଶରେ କେଉଁ ଭଳି ନଦୀ ବହିଯାଉଛି? କେଉଁ ଭଳି? ସେଇଥିରେ ଲେଖାଇଛି ଶୁଭ୍ର ତଟିନୀ କୂଳ ଶିଖର ସମୀରା ଜନନୀ ଜନନୀ ଜନନୀ। ତାହେଲେ ଶୁଭ୍ର ତଟିନୀ, ଅପସନ ଗ। ତାପରେ 15 ନମ୍ବର। 15 ନମ୍ବର ହେଲା ପିଲେ କଣ? ନା ଦୁର୍ଯ୍ୟୋଧନ କାହାର ଉପଦେଶରେ ବ୍ୟାସସରୋବର ଆତ୍ମହରଣ କରିଥିଲେ? କାହିଁକି? ଦୁର୍ବାସାଙ୍କର ଉପଦେଶରେ। ଯିଏ ବ୍ୟାସସରୋବରରେ ଆଶ୍ରୟ ନେଇଥିବ ଶତ୍ରୁ ତା ଭିତରେ ପ୍ରବେଶ କଲେ ତାର ମୃତ୍ୟୁବରଣ ହବ ହେଲା। 16 ନମ୍ବର। ଭୀମ ବର ଦେବା ପାଇଁ ଈଶ୍ୱର କାହାର ପରାମର୍ଶ ଲୋଡ଼ିଥିଲେ? ପାର୍ବତୀଙ୍କର। ପାର୍ବତୀ କଣ କହିଲେ? ପାର୍ବତୀ କହିଲେ ସେ ଆମକୁ କୈଳାସ ପର୍ବତ ଉପାଡ଼ିକି ନେଲାବେଳେ ଆମକୁ ସାହାଯ୍ୟ କରି ଉଦ୍ଧାର କରିଛନ୍ତି ସେ ଦୈତ୍ୟକୁ ମାରିକିରି। ତେଣୁ କହିଲେ ପାର୍ବତୀ ଈଶ୍ୱରଙ୍କୁ ବର ଦେବା ପରାମର୍ଶ ଦେଇଥିଲେ। ତାପରେ 17 ନମ୍ବର। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କହିଛି ଆଗରୁ, ଭିଡ଼ିଓ ଦେଖିବ। ରାମ ତାରକ ମନ୍ତ୍ର। କଣ ରାମ ତାରକ? ବାରେ ବାରେ ସେ ବାରେ ମନାଇ ସୀତାରାମ ଯେ ହଇଦେଇ ଶୁଳା ସେ ଲେଖିଛନ୍ତି। ଶେଷ ଛାନ୍ଦରେ 52 ଛାନ୍ଦରେ। ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି ବିରଚିଲି ରାମାୟଣ ଏ ମୋ ବଡ଼ ସିଦ୍ଧି ଯେ।
ହେଲା ରାମ ତାରିଖ ମନ୍ତ୍ର ଆସିଲେ। 18 ନମ୍ବର ସୁଖ ସାରଣଙ୍କୁ କିଏ ଚାରି ରୂପରେ ପ୍ରେରଣ କରିଥିଲା? କିଏ ସେ? ରାବଣ। କେତେବେଳେ? ଆଗେ ଯେତେବେଳେ ପକେଇଲେ ସବୁ କପି ମାନେ ପର୍ବତଗିରି ପକେଇଲେ ସବୁ ବୁଡ଼ିଗଲା, ସେତେବେଳେ ରାମଚନ୍ଦ୍ର କ'ଣ କଲେ? ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନି ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ କୁଶ ସାହା କରି ଖାଇଲେନି ପିଇଲେନି ଶୟନ ରହିଲେ। ସେତେବେଳେ କବି କହୁଛନ୍ତି ବୁଦ୍ଧେ ଶୁଣ ଆନ ପ୍ରସଙ୍ଗକୁ ଦଶ ଶିର ବରଗିଲା ସେ ସୁଖ ସାରଣ କରି ଚାର ଯେ। ସୁଖ ସାରଣକୁ ଚାର କରି ପଠେଇଲା ଯାହା କାହାକୁ? ବିଭୀଷଣକୁ ଆଣ ହେଲା। ବିଭୀଷଣ କହ ଜ୍ୟେଷ୍ଠ ଭ୍ରାତା ପିତା ସରି ବୁଝି ନ ବୁଝି କପିତା ବାଣୀ ପିତା କରିଯେ। କହିବ ବିଭୀଷଣକୁ ବଡ଼ ଭାଇ ଯାହା କହିଲେ କ'ଣ ପଳେଇ ଆସ, ଅଙ୍ଗ ତୁ ବି କହି ଆସେ ହେଲା। ତାପରେ 19 ନମ୍ବର ଦେଖ ପିଲେ। ଭାଲେ ଶିଖରେ କ'ଣ ଦେଖି ମତ୍ସ୍ୟମାନେ ପାଲଟିକି ମହାନଦୀରେ ଆସିଥାନ୍ତି? ସନ୍ଧ୍ୟା ତାରା। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ ସେଠିକି। ପଟିକା ହେଲା ତଲେଇ ବୁଝେଇଥିଲି, ବାଉଁଶରେ ବୁଣା ହେଇଥିବ ପାତିଆରେ ତଲେଇ। ପବନକୁ ବାନ୍ଧିଦେବେ, ଦୁଇଟା ବାଉଁଶରେ ବାନ୍ଧିଦେଲେ ପବନ ତାକୁ ଠେଲି ଠେଲି ଢାଣିବ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲ ସେ ଟେକି ହେଲା। 20 ନମ୍ବର ବଳଦେବ ରଥ କେଉଁ କବି ରୂପେ ପରିଚିତ? କବି ସୂର୍ଯ୍ୟ ବଳଦେବ ରଥ। ତାପରେ 21 ନମ୍ବର ମଙ୍ଗଳେ ଅଇଲା ଉଷା କବିତା କାବ୍ୟର କେଉଁ କାବ୍ୟର ଅଂଶ? ମଙ୍ଗଳ ହେଲା ତପସ୍ୱିନୀ, ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ହେଲା, ତପସ୍ୱିନୀ କାବ୍ୟର ଅଂଶ ହେଲା ତପସ୍ୱିନୀ। ବୀଣାର ଶବ୍ଦ ଝଙ୍କାର। ବୀଣାର ଶବ୍ଦ ଝଙ୍କାର କିପରି? ଏ ବୀଣାର ଶବ୍ଦ କିପରି? ଝଙ୍କାର ଶବ୍ଦ ଜାଣିଛ? ମଙ୍ଗଳ ଅଇଲା ଉଷାରେ ଲେଖା ହେଇଛି କ'ଣ? ମୁନିମୁଖୁ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବର୍ଣ୍ଣ ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ବୀଣା ଝଙ୍କାର ମାନେ ହେଲା ବେଳୁ ବେଳୁ ବର୍ଣ୍ଣ ଉଜ୍ଜ୍ୱଳ ମନ୍ତ୍ର ବଳେ ଜେନେ ବଢ଼ି ଆସଇ ବଳ ହେଲା ଝଙ୍କାର। ତାପରେ ଆମର ଦେଖ, ତାପରେ 22 ନମ୍ବର ହେଲା। ତାପରେ 23 ନମ୍ବର ହେଲା। କବି ଅନନ୍ତ ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ପିଲେ ଅନନ୍ତ ପଟ୍ଟନାୟକ ଖୋର୍ଦ୍ଧା ଜିଲ୍ଲାରେ ହେଲା। କୋଉ ଗ୍ରାମରେ? ଖୋର୍ଦ୍ଧା ଜିଲ୍ଲାର ଚଢ଼ାହାଟ ଗ୍ରାମ। କ'ଣ ଲେଖିଛନ୍ତି? ଜାଗବନ୍ଧୁ ନରା ହେଲା। ତାପରେ 24 ନମ୍ବର କେଉଁଠାରେ ନିର୍ଝର ଝର ସୃଷ୍ଟି କରିବା ପାଇଁ କୁହାଯାଇଛି? କୋଉଠି? ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପେ ଉଚ୍ଚେ ଧର ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। କ୍ଲିୟର? ତାହେଲେ କ'ଣ? ମରୁପଥ। ତାପରେ କବି ବିଦ୍ୟୁତ ପ୍ରଭା ଦେବୀ କେବେ ମୃତ୍ୟୁବରଣ କରିଥିଲେ? 1977। ଜନ୍ମ ହେଇଥିଲେ କେବେ? 1926। ମନେ କହ, 1926 ଜନ୍ମ ହେଇଥିଲେ, 1977 ମରିଥିଲେ ହେଲା। କ'ଣ ଲେଖିଛନ୍ତି? ସର୍ବସାହା ମାଟି। କ୍ଲିୟର? ମାନେ 26 କେଉଁମାନଙ୍କ ପର୍ବରେ ଧୁମାସା ମାଦଳ ବଜାଇଥାଏ? ସାନ୍ତାଳ ମାନଙ୍କ ପର୍ବରେ। 27 କାଠ ଚିରା ପାଇଁ କୁଇଣ୍ଟାଲ ପିଛା କେତେ କହିଥିଲା? 2 ଟଙ୍କା କହିଲା। କୁଇଣ୍ଟାଲ ପିଛା 2 ଟଙ୍କା। ଭାରି ସହଜ, କିଛି ନାହିଁ। ଅଶୋକ କେଉଁ ରାଜ୍ୟର ସମ୍ରାଟ ଥିଲେ? ମଗଧ ରାଜ୍ୟ ସମ୍ରାଟ ଥିଲେ। ସୁବ୍ରତଙ୍କ ସ୍ତ୍ରୀ ନାମ କ'ଣ? ପ୍ରୀତି। 30 ନମ୍ବର ସୁବ୍ରତଙ୍କ ବୟସ ତୁଳନାରେ ପ୍ରୀତି ପାଖେ କେତେ ବର୍ଷ? 5 ବର୍ଷ ଥାଏ। ତାଙ୍କର 35, ତାଙ୍କର 30, 5 ବର୍ଷ ବଡ଼। 31 ନମ୍ବର ମଗଧର ସେନାବାହିନୀକୁ ଯୁଦ୍ଧରେ ପରାସ୍ତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ବୋଲି ରାଜେଶ୍ୱରୀ କହିଥିଲେ? କହିଲେ ଦୀର୍ଘ ଦିନ ଧରି ଯୁଦ୍ଧ ଚଳାଇବାକୁ ପଡ଼ିବ। ଅପସନ୍ ଘ ହେଲା। ଅପସନ୍ ଘ ହେଲା। ତାପରେ 32 ନମ୍ବର ଗାଁ ମୁଣ୍ଡ ପୋଖରୀଗୁଡ଼ାରେ କେଉଁମାନେ ବାବନାହୁତ ପରି ଛିଡ଼ା ହୋଇଛନ୍ତି ବୋଲି ଗାଳ୍ପିକ କହିଛନ୍ତି? ତାଳ ଗଛ ଗୁଡ଼ିକ ହେଲା। ତାପରେ 33 ନମ୍ବର ଦେଖ, ଜୟମାଲ୍ୟ ନାଟକଟି କେଉଁ ନାଟ୍ୟକାର ଦ୍ୱାରା ରଚିତ? ଭଞ୍ଜ କିଶୋର ପଟ୍ଟନାୟକ ହେଲା। 33 ଖ ହେଲା। ତାପରେ 34 ନରସିଂହ ଦେବ କେଉଁ ଦେବତାଙ୍କ ଉପାସ ଥିଲେ?
ସୂର୍ଯ୍ୟଙ୍କର ଜାଣିଛ ନମସ୍କାର ହେଲେ ସେଠି ଶିବିଶାନ୍ତିଟା ହେଇଥିଲା ପ୍ରଥମେ ସୂର୍ଯ୍ୟ ଉଦୟ ଯେତେବେଳେ ପ୍ରଥମରୁ ଲେଖା ହେଇଛି ଫାଷ୍ଟରୁ ସୂର୍ଯ୍ୟଦେବଙ୍କର। 35 କୋଣାର୍କ ନାଟକଟିରେ କେତୋଟି ଦୃଶ୍ୟ ଅଛି? କୋଣାର୍କ ନାଟକରେ 4ଟି ଦୃଶ୍ୟ ଅଛି, ଅପସନ ଖ। ତାପରେ 36 ନମ୍ବର ବାକ୍ୟରେ ପଦ ଗୁଡ଼ିକର ସମ୍ବନ୍ଧକୁ କ'ଣ କୁହାଯାଏ? ଯୋଗ୍ୟତା। 36 ନମ୍ବର କ। 37 ଗୋଟିଏ ପଦ ଅନ୍ୟ ପଦ ଉପରେ ଅର୍ଥବୋଧ ପାଇଁ ଅପେକ୍ଷା କଲେ ଆଉ କ'ଣ କୁହାଯାଏ? ଆକାଂକ୍ଷା। ଖ। 38 ପଦ ମଧ୍ୟରେ କ'ଣ ହେବାକୁ ଣତ୍ୱବିଧି କହନ୍ତି? ନା ନ ସ୍ଥାନରେ ଣ ହେବାକୁ ଣତ୍ୱବିଧି ହେଲା, ଣତ୍ୱବିଧି। 39 ନମ୍ବର ବିଦୀର୍ଣ୍ଣ କେଉଁ ବର୍ଣ୍ଣ ପରେ ଣ ହୋଇଛି? ବିଦୀର୍ଣ୍ଣ। ଖ। ର ପରେ ବିଦୀର୍ଣ୍ଣ। 40 ମିତ୍ରା ଛନ୍ଦ କେତେ ଭାଗରେ କରାଯାଇଛି? ମିତ୍ରା 3 ଭାଗରେ। କ'ଣ କ'ଣ 3 ଭାଗରେ? 3 ଭାଗରେ କ'ଣ କ'ଣ? ନା ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ମନେ ରଖ 3 ଭାଗରେ। ଏଇଠି 41 ଦେଇଛି କେଉଁ ଛନ୍ଦକୁ 3 ଭାଗରେ ବିଭକ୍ତ କରାଯାଇଛି? ନା ମିତ୍ରାକ୍ଷର ଛନ୍ଦକୁ, ଅପସନ୍ ଗ ହେଲା। ପଦର ପ୍ରତ୍ୟେକ ପଂକ୍ତିକୁ କ'ଣ କୁହାଯାଏ? ପ୍ରତ୍ୟେକ ପଂକ୍ତି ବୋଲେ ଧାଡ଼ି କୁ କହନ୍ତି ପାଦ, ଅପସନ୍ କ ହେଲା। 43 ନମ୍ବର ଦେଖ ଯାହା ଦ୍ୱାରା ଅର୍ଥ ରମଣୀ ହୁଏ ସେ ହେଲା ଅର୍ଥ ଅଳଙ୍କାର, ଯାହା ଦ୍ୱାରା ଶବ୍ଦ ରମଣୀ ହୁଏ ସେ ହେଲା ଶବ୍ଦ ଅଳଙ୍କାର। ମନେ ହେଲା। ରୂପକ, ଉତ୍ପ୍ରେକ୍ଷା, ଉପମା ଏଗୁଡ଼ା ହେଲା ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର ହେଲା କ'ଣ? ଯମକ, ଅନୁପ୍ରାସ ଏଗୁଡ଼ା ସବୁ ହେଲା। ତାପରେ 44 ନମ୍ବର ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହେଲେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପୁନରାବୃତ୍ତି କହନ୍ତି ଅନୁପ୍ରାସ। କ'ଣ? ଲୁଣି, ମଣି, ଲିଣି, ମଧୁ, ଝରକୁ, ଶୁଣିତା, ବିଷମ, ବଂଶୀ, ସ୍ୱରକୁ, ଣ, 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 ଦେଖି, ନବ, କାଳିକା, ବକାଳିକା, ମାଳିକା, ଆଳି, କାଳିକା, କାନ୍ତସ୍ପରି, ଳକ ହେଲା। ରକ୍ଷା କେମନ୍ତ କରି, କରିବା ମତ କରି, ଗତିକି ଏମନ୍ତ ବିଚାରି। ଲାବଣ୍ୟବତୀରେ କବି ସମ୍ରାଟ ଉପେନ୍ଦ୍ର ଲେଖିଛନ୍ତି ହେଲା। ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପୁନରାବୃତ୍ତି ହେଲେ। ତାପରେ 45 ନମ୍ବର ଦେଖ ଅନୁପ୍ରାସ ଅଳଙ୍କାରରେ କେଉଁ ବର୍ଣ୍ଣର ବାରମ୍ବାର ପୁନରାବୃତ୍ତି ହୁଏ? 45 ହେଲା। ବ୍ୟଞ୍ଜନ ବର୍ଣ୍ଣର ବ୍ୟଞ୍ଜନ ବର୍ଣ୍ଣ ହଉଛି ଳ, କ ଏଇରେ ହେଇଥିଲା। ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ପୁନରାବୃତ୍ତି ହେଲେ। 46 ଯେଉଁ ଶବ୍ଦ ପ୍ରକୃତ ପ୍ରକାଶ ଭିନ୍ନାର୍ଥ ପ୍ରକାଶ କରେ ତାକୁ କୁହନ୍ତି ରୂଢ଼ି ଶବ୍ଦ, ତାକୁ କୁହନ୍ତି ରୂଢ଼ି ଶବ୍ଦ। ଅପସନ୍ କ ରୂଢ଼ ଶବ୍ଦ। 47 ଯେଉଁ ରୂଢ଼ିର ପଦ ସାଥିରେ କ୍ରିୟାପଦ ନଥାଏ, କ୍ରିୟାପଦ ନଥିଲେ ତ କ୍ରିୟାହୀନ ରୂଢ଼ି ହବ, ଯୋଉଠି ଅପସନ୍ ଥବ ଖ। 48 ଓଟ ମୁହଁରେ ଜିରା ଅର୍ଥ କ'ଣ? ଓଟ ମୁହଁରେ ଜିରା। ଓଟ କେଡ଼େ ବଡ଼ ପ୍ରାଣୀ, ତାକୁ ଜିରା ଏତିକି ଦବ ଖାଇବାକୁ। ସେଇଭଳିଆ ଓଟ ମୁହଁରେ ଜିରା ବୋଲେ କ'ଣ? ନା ଅଧିକ ଆଶା କରିଥିବା ବ୍ୟକ୍ତିକି ଅଳ୍ପ ମୂଳିଆ। ଅପସନ୍ ଗ ହେଲା। ତାପରେ ଖୋଳ ପର୍ବତ ମାର ମୂଷା ଅର୍ଥ କ'ଣ? ସାମାନ୍ୟ କାମ ପାଇଁ ବହୁ ଶ୍ରମ ଚେଷ୍ଟା ଯୋଉଠି ଅଛି ସାମାନ୍ୟ କାମ ହେଇଠି। ଅପସନ୍ ଘ ହେଲା। ଆଗତ ଚଢ଼େଇକି ବେସର ବଟା ବୋଲେ ହାତରେ ଜିନିଷ ନ ଆସିବା ପୂର୍ବରୁ ପ୍ରସ୍ତୁତ ହେଇକି ରହିଥିବ ହେଲା। ତାହେଲେ କ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତ ହେଲା। ଅପସନ୍ କ ହେଲା। ଥ୍ୟାଙ୍କ ୟୁ।